করে থানদেমু কেহি খাইবাকু না দেলে নিজকু তো নবাকু পড়িব না ভোক লাগিলে খাইবিনি মরি জিবি ভালো লাগিব কি তোমাকু मुकाबदीरा नुहंती तथा पिए ठीक है किसी को हो ना आंटी कहें कि हाँ बोधुए मनों को जाना नहीं चाहिए मुकिए तो मैं कहीं दो ना कहें कि मुकिए बोली दस्ता परे कथा हो बाबी बंद ना करना यह होगी कथा मुंह समय देखेनी सेठी पाई मुंह कहि दोजी जे मुंह किए मुंह होजी ए घर रा मालिकानी ताले नुवा मालिकानी आनी छु घर को सुनलु तो सोम अमर अनिरुद्ध आम को जमीदार रो चाकर करने को चाहूँगी ये मालिकानी रा भलो आव आवश्यकता भी थिला राय चौधरी कर मालिकानी रा नुआ छोटा पिला ये खाद्य ताकु नौदले से कौन करीबो जदि भोक लागे ताले कहर कोण मुंडा किसी कामो करेगी काका आपण को ठर तो मुसुनी छे भोकिला पेटरे भोजन भी हुए नहीं एनियो याकुनियो याकुबिनियो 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 जेते इच्छा जहां इच्छा खाओ राय चौधरी को घरे पिला भोग करे रहिबे एथिरे जस बढ़ी बना जमीदारंकर ठीक ना काका जदि पिला भोग करे सोइबे तले शांति रे निद आसीब राय चौधरी को भाषण सुनिबा पाई मु कोन तते दरमा दिए तेल गरम कर मथारे मालिश करिबू कहार मालिकानी कर मालिक पाई ए जाए मु मालिक ये वासर मुंड व्यथा बढ़ानी नले जाली देबी सब क्रोधर निहारे भाई बापा डाकु थिले तमको देखा करिबो तंको बापा रागिछंते नाम उपरे गाली दबा को चाहते करंतु जहा करिबा कथा बापा हेले मु जहा करिछि केवल से झिया को बंचेबा पाई करिछि बापा से झिया को से गाली देले कौनटा भूल हबो खानदान मान मर्यादा को नष्ट करिनु कि तु मन तो कहला छाती रे गोली कर देबी हेले मने पड़िला मोर छाती को तो कष्ट हबो ना पुणी राय चौधरी नुहे तोर तोर बाप साजी भाबिली तेबे बुझिली तू कहीं करू एमती बस नहीं बापा मुक्ति
नहीं बापा मु पीनी। तू पीउनु एमिति कहनी अनिरुद्ध, मन भांगी जीव मोर। कम ऑन, मु बुझी पारुची झड़ उठुची तो हृदय रे। सही झड़ को शांत करने कहि पी दे। सब खाइबा खाई देबो तमे बहुत अधिक नुह भोक भी तो अधिक अछि ना गोटे कथा कहबी कहा को किछि कहइबनी तो माँ कहुतला देवी माँ आसी जानते मो देह को खाइबा देखिकी जेमिति देवी माँ सबु राक्षस को समाप्त करते ना सेमिति मु भी सब खाइबा समाप्त कर दिए आरंभ कर बहु बहुत गुणवती जना पड़ुची गोटे भी चाउल तले पकवा को देलानी आ हांडी रो जमा भी शब्द सुभिलानी बहुत शुभ घर धन धान्य रे भरी जीवो आ घर को जोड़ी की भी रखिबो हे मां दुर्गा चलो ए विधि रे समस्त थकी जाइथिबो एबे सोइबे प्रस्तुति करिबा नुआ बहु नीति विधि किछि सिखेनी तो मा काल रात्रि रे एकाठी हेई सुअंतिनी पति पत्नी तेणु आज तू आम मानक सहित सोइबु आमो साथी रे बापा आउनु शत्रु भावुछु तू मते हौ जणे शत्रु सहित भी थरे कमा पी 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 चिंता करनी मु सब किछि संभाली नेबी तो बाहाघर ए तो अति छोटिया कथा अनिरुद्ध तू केवल बड़ कथा उपरे ध्यान दे नंबर वन बारिस्टर होबा को चाहुचु ना तू निश्चय हबो आ सबुट प्रथमे तो निज केस तो प्रेम पई लड़ जा देखा कर सौदामिनी को देख तार अवस्था कौन बिचारी भांगी पड़ी तोर बाहाघर कथा को सुनी बहुत अपेक्षा करेछ अनिरुद्ध जदि आज अपेक्षा करेबो तेबे मन भांगी जीवो मिनी रो ना धरंतुनि बापा मिनी से मते तो कहथिलो ए घरे नियम भारी कठिन कहा को खाद्य मिलेनी दसटा पर घरे मते तो मिली गला खाइबो हां थाउ थाउ मु माली गाणी घरर नियम भांगी पड़िबो मो बाई तमे भांगिले दंड मिलिबो मिलिबनी जमीदार आमे जमीदार दंड दियंती ता
ତାଙ୍କୁ ଦଣ୍ଡ କେହି ଦିଅନ୍ତିନି। ଏମିତି ବଡ ବାପା କହୁଥିଲେ। ତାହେଲେ ତ ତମେ ଖାଇପାରିବ। ନାଇଁ ଥାଉ, ତମେ ତ ଆଗରୁ ଖାଇଥିବ ନା। ତେବେ ମୋ ମା କୁହେ, ଭୋକ ବେଳେ ଅଧିକ ଖାଇଲେ ବହୁତ କଷ୍ଟ ହେଇଥାଏ। କୋଉ କଷ୍ଟ? ପେଟ କାଟିବ। ଜାଣିଛ, ଥରେ ମୁଁ ବହୁତ ଗୁଡ଼ିଏ ଆମ୍ବ ଖାଇଦେଇଥିଲି। ଆମ୍ବ ବହୁତ ପସନ୍ଦ ନା ମୋର, ପୁଣି ବହୁତ ଜୋର ପେଟ କାଟିଥିଲା ମୋର। ସେଥିପାଇଁ ତମେ ବି ଯାଇ ଶୋଇପଡ଼। ମା କହୁଥିଲା ବେଶୀ ରାତି ଯାଏଁ ଚେଇଁବା ଠିକ ନୁହେଁ। ଯାଅ, ମାଲିକାଣୀଙ୍କ ଆଦେଶ ମାନିବାକୁ ପଡ଼ିଥାଏ। ତୋରେ ବିବ୍ରତପଣ ମିନି ପାଖରେ ହିଁ ସମାପ୍ତ ହବ ଅନିରୁଦ୍ଧ। ଯାହା ତାକୁ ଦେଖା କର ଏବଂ ମନର କଥା କହ, ଇଏ ସମ୍ପର୍କକୁ ଯୋଡ଼। ଆଉ ଏମିତିରେ ବି ସେ ଏକା ଭୌମିକ ବାବୁ ସିଲିଗୁଡ଼ି ଯାଇଛନ୍ତି। ତୋ ବ୍ୟତୀତ କେହି ବି ନାହିଁ ଯିଏ ତାର ସାହସ ବଢ଼ାଇ ପାରିବ। ନିଜ ପାଇଁ ସାହସ କୋଉଠୁ ଆଣିବି ବାପା? ସାହସର ଅଭାବ ଅଛି କି ତୋ ପାଖରେ? ଏଥିପାଇଁ ତ କହୁଛି ପିଇ ଦେ। ସବୁ ସାହସ ବାହାରକୁ ବାହାରି ଆସିବ ତୋର। ଯାଇ ଦେଖ କେମିତି ଅବସ୍ଥାରେ ଅଛି ସେ। ସୋମନାଥ ଯାଇଥିଲା ତାକୁ କହିବାକୁ ତୋ ବାହାଘର କଥା। ସେ କହୁଥିଲା ସମ୍ପୂର୍ଣ୍ଣ କଥା ସେ ଶୁଣିପାରିଲାନି। ଏମିତି ଭାବରେ ଚିତ୍କାର କଲା ଯେମିତି କଲିଜା ଫାଟି ବାହାରକୁ ଆସିଯାଇଛି ସୌଦାମିନୀର। ଯା, ବାକି ମୁଁ ସବୁ ସମ୍ଭାଳି ନେବି। ତୁ କେବଳ ମିନି କଥା ଭାବ। ମିନି କଥା ଭାବ ଅନିରୁଦ୍ଧ। ବାପା ବାପା, ମୁଁ ସୌଦାମିନୀକୁ ଦେଖା କରିବି ବାପା। ବାପା, ମୁଁ ତାକୁ କଥା ଦେଇଥିଲି ମୁଁ ଆଜି ରାତିରେ ତାକୁ ଦେଖା କରିବି ବାପା। ମୁଁ ତା ପାଖରେ ପ୍ରମିଜ କରିଥିଲି ମୁଁ ତାକୁ ପ୍ରପୋଜ କରିବି ବାପା। ଯା ଯା ଅନିରୁଦ୍ଧ, ହଁ ଏବେ ଯା। ଏବେ ତ ତମକୁ ଜଣାପଡ଼ି ସାରିଥିବ, ଅନିରୁଦ୍ଧ ମହାନ ସାଜିବା ଆଶାରେ ସେ ଝିଅକୁ ବିବାହ କରିଛି। ହେଲେ ମୁଁ ନା ଏ ବିବାହକୁ ମାନିବି, ନା ସେ ଝିଅକୁ ଏ ଘରର ବୋହୁ ବୋଲି ସ୍ୱୀକାର କରିବି। ସମାପ୍ତ କରିବାକୁ ହବ। କାହାକୁ ବିନୟ ବାବୁ? ଏ ବିବାହକୁ ସେ ଝିଅକୁ ଦୂରେଇ ଦେବା କଥା କହୁଛି ମୁଁ। ମୁଁ ଜାଣିଛି ସେ ଝିଅର ମାମୁଁ ତମର ସମୁଦି, ହେଲେ ସେ ଝିଅ ଏଠାରେ ରହିବା କଦାପି ଉଚିତ ନୁହେଁ। ତା ଗାଁବାଲା ତ ତାକୁ ସତୀ କରିଦେଉଥିଲେ, ହେଲେ ଏବେ ସତୀ ଯଦି ନ ହୋଇଛି ତେବେ ବାଲ୍ୟ ବିଧବା ସାଜିବ ସେ। ହେଲେ ବନ୍ଦିତାର ବିବାହ ତ ଅନିରୁଦ୍ଧ ବାବୁଙ୍କ ସାଥିରେ ହେଇସାରିଛି, ପୁଣି ବିଧବା କେମିତି?
ପ୍ରଥମରୁ ସେ ବିଧବା ନଥିଲା କି ତାର ବୁଢ଼ା ସ୍ୱାମୀ ବେଦୀରେ ମରିଛି ନା ନାହିଁ? ବାଲ୍ୟ ବିଧବାଙ୍କର ଆଉ ଥରେ ବାହାଘର ହୁଏ କି ନୁହେଁ ନା? ତେବେ ଅନିରୁଦ୍ଧ ଆଉ ତାର ବିବାହକୁ ସ୍ୱୀକାର କରାଯିବନି, ଠିକ୍ ନା? ଆଉ ଏମିତିରେ ବି ଜଣେ ବିଧବାକୁ ଆମ ସମାଜ ସ୍ୱୀକୃତି ଦିଏ ନାହିଁ ଦ୍ୱିତୀୟ ବିବାହ ପାଇଁ। ତେବେ କ'ଣ ପଠେଇଦବା ଏଇଠାରୁ? ହଁ, ହେଲେ ତା ଗାଁକୁ ନୁହେଁ, ଆଉ କୋଉଠିକି। ବୃନ୍ଦାବନ, ସେଠାକାର କୋଠିରୁ ବିଧବାମାନଙ୍କୁ ମୁଁ ଡକେଇଛି, ଯାହାଦ୍ୱାରା ସବୁ କର୍ମକାଣ୍ଡ ସାରି ସେଇ ଝିଅକୁ ବିଧବା ରୂପରେ ସଜେଇ ନିଜ ସାଥିରେ ବୃନ୍ଦାବନ ନେଇଯିବେ। ଥରେ ସେ ଅନ୍ଧାର ଘର ଭିତରେ ପଶିଲେ ସାରା ଜୀବନ ବାହାରକୁ ସେ ବାହାରି ପାରିବନି। ମୋ ପୁଅର ଜୀବନକୁ ବର୍ବାଦ ହେବାକୁ ଦେବିନି। ଅନିରୁଦ୍ଧ କାହିଁକି ଭୋଗିବ ସେ ଝିଅର ଦୁର୍ଭାଗ୍ୟକୁ? ଜମିଦାରଙ୍କ ବୋହୁ ସାଜିବାକୁ ଆସିଥିଲା ସେ, ଏବେ ଦେଖିବ। ବାଲ୍ୟ ବିଧବା ସାଜି ସାରା ଜୀବନ କଏଦୀ ଦଣ୍ଡ ଭୋଗିବ। ଗାଡ଼ି ନେଇକି ଯାଅ, ଆଉ ରାତାରାତି ଏ କାମକୁ ସମାପ୍ତ କର। ସକାଳ ବେଳକୁ ଅନିରୁଦ୍ଧ ଜୀବନରୁ ଏବଂ ଏ ଘରୁ କୌଣସି ଚିହ୍ନବର୍ଣ୍ଣ ନ ରହିବା ଦରକାର ସେ ଝିଅର। ଦାନ ଦକ୍ଷିଣା ଦେଇ ଆପଣ ଆପଣଙ୍କର ଧର୍ମ ରକ୍ଷା କଲେ, ତେଣୁ ଏବେ ଆମେ ବି ପଛଘୁଞ୍ଚା ଦେବୁନି ଧର୍ମ ରକ୍ଷାରେ। ଏବେଠୁ ବାଲ୍ୟ ବିଧବା ସାଜି ଆମ ସାଥିରେ ବୃନ୍ଦାବନରେ ରହିବ ସେ ଝିଅ। ସାଥିରେ କନିଆକୁ ନେଇ ଆସିଛନ୍ତି, ବିବାହ କରିଛନ୍ତି। ଆଉ କାହାକୁ ଆମର ଭାଉଜ କରିଦେଇଛନ୍ତି। ଆଖିକି ଆଲୁଅ ପକାଅନି ଜେଜେମା, ନେଇଯାଅ ତାକୁ ଏଠୁ ଜେଜେମା। ତା ସାଥିରେ ତ ରହିପାରିଲିନି, ଏବେ ଏକାକି ବି ରହିବାକୁ ଦେବନି ଶାନ୍ତିରେ। ମେନେ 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 ମେନେ, କୋଉଠି ତମେ? ମେନେ ମେନେ କୋଉଠି ତୁମେ? ଶାଶୁ ଘରେ କେବେ ପତିଙ୍କ ଠୁ ଦୂରେଇ ଯିବୁନି, ହେଲେ ଯଦି ପତି ଦୂରେଇ ଯିବେ ତାହେଲେ କଣ କରନ୍ତି? ଏକଥା ତ ମା କହିନି, କଣ କରିବି ମୁଁ? ବହୁତ ଭଲ ହେଉଛନ୍ତି ସାନ ମାଲିକ, ଥରେ ଯଦି କେବେ ସେ ହାତ ଧରି ନିଅନ୍ତି ତେବେ ସେ ଆଉ କେବେ ଛାଡ଼ନ୍ତିନି। ଏ ତ ପ୍ରଥା ଅଛି ଯେ ବିବାହ ଦିନ ପତ୍ନୀକୁ ଏକାକୀ ରହିବାକୁ ହେଇଥାଏ, ପତିଙ୍କ ସାଥିରେ ନୁହେଁ। ଏଥିପାଇଁ ପ୍ରଥା ସବୁ ଏତେ ବିଚିତ୍ର କ'ଣ ପାଇଁ ହେଇଛି? ବହୁତ ଭୁଲ ଲୋକକୁ ବାଛିଛନ୍ତି ଦୁର୍ଗା ମା ପ୍ରଥା ତିଆରି କରିବାକୁ। ତମ ସହିତ ଭେଟ ହେଲେ ମୋ ତରଫରୁ ତାଙ୍କ କାନ ମୋଡ଼ି ଦବ, ହେଲା? ଠିକ୍ ଅଛି, କାନ ମୋଡ଼ି ଦେବି, ହେଲେ ଏବେ ତୁମେ ଏମାନଙ୍କ ସାଥିରେ ଯାଅ ରହିବା ପାଇଁ, କାଲି ପୁଣି ଫେରେଇ ଆଣିବି ମୁଁ। ମୋ ମା ବି ଏମିତି ରୁହେ, ଏ ଧଳା ଶାଢ଼ୀ ପିନ୍ଧିବା, ଲଣ୍ଡା ହେଇ ବୁଲିବା, ଇଏ ମୋର ଜମାରୁ ପସନ୍ଦ ନୁହେଁ। ମୋର ତ ରଙ୍ଗୀନ କପଡ଼ା ବହୁତ ପସନ୍ଦ, ମତେ ଲମ୍ବା କେଶ ବହୁତ ଭଲ ଲାଗେ, ଏକଦମ ମୋ ପରି। ମୋ ମାଆଙ୍କୁ ବି ମୁଁ ଏମିତି ହିଁ ସଜେଇ ଦେବି। ତ
तुमको मो भली लाल साड़ी दरकार चुट्टी उठिबा पाई तेल भी अच्छी मु मो पति को कही मो मा पाई आउ तम मानक पाई भी मगे देबी रंगर कोनोसी जगह नहीं ना आम जीवन रे ना तो जीवन रे चल तोर जीवन बदलवा को हबो चल आम संगरे नहीं कुआडे जेबे नेमु चले नहीं।